ଆଜି ଘରେ ବସି ବସି ବହୁତ ବୋର୍ ହେଉଥିଲି। ଭାବିଲି କୁଆଡ଼େ ଟିକେ ଯିବି ବୁଲି। ତାପରେ ମନେ ପଡ଼ିଲା ପାଖରେ ଗୋଟେ ମ୍ୟୁଜିୟମ୍ ଅଛି। ମୁଁ ଭାବିଲି ସେଇଠି ଯାଉଛି ବୁଲି। ତାପରେ ମାଆକୁ କହିଲି ଚାଲ ଯିବା ବୁଲି। ଆଉ ମାଆ କହିଲା ହଁ ଚାଲ ଆଜି ସଣ୍ଡେ ବି ଅଛି ଯିବା ବୁଲି। ତାପରେ ଗଲାବେଳକୁ ଏତେ ବାଟ, ଓହୋ ଗୋଡ଼ କାଟିଲାଣି। ବଟ୍ ମୋ ଝିଅ ବୁଲିବାରେ ମୋର ଉପରେ ହିଁ ଯାଇଛି, ତା ଗୋଡ଼ କାଟିବାକୁ ହିଁ ନାହିଁ। ଫାଇନାଲି ଆମ ବାଟ ସରିଲା ଆଉ ଆମ ମଞ୍ଜିଲ ଆସିଗଲା। ଆମ ମ୍ୟୁଜିୟମ୍ ଆସିଗଲା। ଆଉ ତାକୁ ଦେଖି ମୋ ଝିଅର ଯେଉଁ ଖୁସି ନ କହିଲେ ଚଳେ। ବଟ୍ ପହଞ୍ଚିଲା ବେଳକୁ 4ଟା ବାଜିଗଲାଣି। ଆଉ ଉପରକୁ ଏତେ ଭିଡ଼, ଟିକେଟ୍ ପାଇଁ ଲମ୍ବା ଲାଇନ୍। ମୋ ଭଉଣୀକୁ କହିଲି ଯା ଟିକେଟ୍ କରିବୁ, ଆଉ ମୁଁ ଏଇ ଆମ ବଦମାସକୁ ସମ୍ଭାଳୁଛି। ତାପରେ ସେ ଗଲା ଟିକେଟ୍ ପାଇଁ, ଆଉ ମୁଁ ଏଇ ମ୍ୟାଡ଼ାମଙ୍କର ଭିଡ଼ିଓ ଆଉ ପିକ୍ ନେଉଥିଲି। ଫାଇନାଲି ଟିକେଟ୍ ମିଳିଗଲା ଆଉ ଆମେ ଚାଲିଲୁ ଭିତରକୁ। ୱାଓ ସଚ୍ ଏ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ସେ ସୁନ୍ଦର ଜାଗାକୁ ଦେଖି ମୋ ଝିଅ କହିଲା ମୋତେ ଛାଡ଼ିଦିଅ, ମୁଁ ଏକା ବୁଲିବି। ଆଉ ବୁଲୁ ବୁଲୁ ସେ ତା ଜାଗାରେ ପହଞ୍ଚିଲା। ଖେଳିବା ଜାଗାରେ ଫାଷ୍ଟ ଷ୍ଟାର୍ଟ କଲା ତା'ର ଦୋଳିରୁ ଝୁଲିବା। ତାକୁ ଦେଖି ମୋର ପିଲାଦିନ କଥା ମନେ ପଡ଼ିଗଲା। ଆଉ ମୁଁ ବି କହିଲି ଚାଲ ମୁଁ ବି ଟିକେ ଝୋଳି ପଡ଼ିବି। ଆଉ ମୁଁ ବି ତା ସାଙ୍ଗେ ଟିକେ ମସ୍ତି କରିନେଲି। ତାପରେ ସେ ସ୍ଲାଇଡ଼୍ରେ ଘଷିଲା। ଆଉ ତାପରେ ସେ ଚକ୍ରିରେ ଘୁରିବାକୁ ଗଲା। ଏମିତି କରି ସେ ଗୋଟେ ଗୋଟେ କରି ସବୁ ଗେମ୍ ଖେଳିବାକୁ ଲାଗିଲା। ଆଉ ସେ ଖେଳ ଭିତରେ ଏମିତି ହଜି ଯାଇଥିଲା ଯେ ସେ ଖେଳରୁ ବାହାରିବାକୁ ହିଁ ଚାହୁଁନଥିଲା। ତାକୁ ଜବରଦସ୍ତି କରି ସେଠୁ ବାହାର କରିକି ତାକୁ ଆମେ ନେଇ ଆସିଲୁ। ତାପରେ ଗଲୁ ମିରର ହାଉସ୍। ଜାଣିଛ ସେଇଠି ପହଞ୍ଚିଲା ପରେ କେମିତି କ'ଣ ଫିଲ୍ ହେଲା? ସେଠି ଗଲା ପରେ ନା ମୋତେ ପୁରା ଭୁଲଭୁଲିଆରେ ଗଲା ଭଳିଆ ଫିଲ୍ ହେଲା। ସେଠି ମୋ ଝିଅ ବାଟ ହିଁ ପାଉନଥିଲା, ଖାଲି ପିଟି ହେଇଯାଉଥିଲା। କାରଣ ସେଠି ସବୁଆଡ଼େ ସେମ୍ ଲାଗୁଥିଲା। ମୋ ମାଆ କହୁଥିଲା କି ଏଇ ବାଟେ ବାଟ ନାଇଁ, ସଞ୍ଜୁ କହୁଥିଲା କି ନାଇଁ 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 ଏଇ ବାଟେ ବାଟ। ଏମିତି ହେଇ ଆମେ ସବୁ କନଫ୍ୟୁଜ୍ରେ ପଡ଼ିଗଲୁ ଏଇ ଭୁଲଭୁଲିଆରେ। ବଟ୍ ବହୁତ ହିଁ ଭଲ ଲାଗିଲା, ବହୁତ ମଜା ବି ଆମେ କରିଲୁ। ତା ଭିତରେ ବହୁତ ସାରା ଭିଡ଼ିଓ ପିକ୍ ସବୁ ଉଠେଇଲୁ। ତାପରେ ଆମେ ବାହାରକୁ ଆସିବା ପାଇଁ ବାଟ ଖୋଜିଲୁ। ଫାଇନାଲି ଆମ ବାଟ ମିଳିଗଲା ଆଉ ଆମେ ବାହାରି ଆସିଲୁ। ସେମାନେ କହିଲେ ଝିଅକୁ ଖେଳିବା ପାଇଁ, ଆଉ ମୁଁ ଭାବିଲି ସେଇ ଟାଇମ୍ରେ ମୁଁ କିଛି ବ୍ଲଗ୍ ବନେଇଦେବା ପାଇଁ। ଆଉ ଏଇ ବ୍ଲଗ୍ ଦ୍ୱାରା ଆମ ଓଡ଼ିଶାବାସୀଙ୍କୁ କିଛି ଓଡ଼ିଶାର ଐତିହାସିକ ବିଷୟରେ ଜଣାଇଦେବା ପାଇଁ ମୁଁ ବାହାରି ଆସିଲି। ପ୍ରଥମେ ଗଲି ଡଙ୍ଗା ବୋଇତ ଯେଉଁଠି ତିଆରି ହୋଇ ମହାନଦୀ ଭିତରକୁ ଯାଉଥିଲା। ଚାଲ ଦେଖିବା। ଇଏ ହେଉଛି ପୁରୁଣା କାଳର ଡଙ୍ଗା। ତାପରେ ଗଲି ବୋଟ୍ ସିଟ୍ ପାଖକୁ। ସେଠି କିଛି ପୁରୁଣା ସୁନ୍ଦର ସୁନ୍ଦର ଡଙ୍ଗା ରଖାଯାଇଥିଲା। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଜାଗା ଆଉ କେଡ଼େ ସୁନ୍ଦର ସୁନ୍ଦର ଡଙ୍ଗା। ଆଗେ କୁଆଡ଼େ ଏ ପ୍ଲେସ୍ଟା କଳକାରଖାନା ଥିଲା, ଏବେ ସେଇଟା ମ୍ୟୁଜିୟମ୍ ହେଇଯାଇଛି। ଆଉ ସେ କଳକାରଖାନାର କିଛି ମେସିନ୍ ଏଇ ଜାଗାରେ ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏଠି ଗୋଟେ ଛୋଟ ପୋଖରୀଟେ ବି ହେଇଛି। ଆଉ ସାଇଡ଼୍ରେ ମା ତାରିଣୀଙ୍କୁ ବି ଏଠି ପୂଜା ବି କରାଯାଉଛି।
ସେଠୁ ଆସି ମୁଁ ଆଉ ଗୋଟେ ରୁମ୍କୁ ଗଲି। ସେଠି ଆମ ଓଡ଼ିଶାର କିଛି ହିଷ୍ଟ୍ରି ଆଉ ତଥ୍ୟ ବହୁତ ସାରା ମ୍ୟାପ୍ ରଖାଯାଇଥିଲା। ଦେଖନ୍ତୁ। ତାପରେ ଆମେ ଗଲୁ ଆଉ ଏକ ରୁମ୍କୁ। ସେଠି ପୂର୍ବେ ଲୋକେ ଯେଉଁ ସବୁ ଜିନିଷ ୟୁଜ୍ କରୁଥିଲେ ସେ ସବୁ ଜିନିଷ ସେଠି ରଖାଯାଇଥିଲା। ତାପରେ ଗଲୁ ଆମ ଓଡ଼ିଆମାନଙ୍କର କିଛି ପର୍ବ ସେଠି ସଂଗ୍ରହ କରି ରଖିଥିବା ପ୍ଲେସ୍କୁ। ସେଠି କାର୍ତ୍ତିକ ପୂର୍ଣ୍ଣିମାରେ ସ୍ତ୍ରୀ ଲୋକମାନେ ବଡ଼ି ଭୋରୁ ଉଠି କେଡ଼େ ସୁନ୍ଦର ପୂଜା ପର୍ବ କରନ୍ତି ସେସବୁ ଦେଖାଯାଇଛି। ଆଉ ମା ବାସେଳୀଙ୍କୁ କେମିତି ପୂଜା କରାଯାଉଥିଲା ସେଠି ରଖାହେଇଛି। ଆଉ ସବୁ ପ୍ରକାର ଦେବାଦେବୀଙ୍କ ଫଟୋ ହରିକା ବି ସେଠି ରଖାହେଇଛି। ଦେଖନ୍ତୁ ଏଠି କୁଆଁରୀ ଝିଅମାନେ ମା ଖୁଦୁରୁକୁଣୀକୁ କେମିତି ପୂଜା କରୁଥିଲେ ସକାଳୁ ଉଠି ଆଉ ସଞ୍ଜବେଳେ ସବୁ ରିଚୁଆଲ୍ ସେଠି ସଂଗ୍ରହ କରି ରଖାଯାଇଛି। ଚାଲ ଯିବା ଆଉ ଗୋଟେ ରୁମ୍କୁ। ଏଠି ଶ୍ରମିକମାନେ ବଡ଼ ବଡ଼ ସିପ୍କୁ କେମିତି ତିଆରି କରୁଥିଲେ ସବୁ ଷ୍ଟାଚୁ ହେଇକିନା ରଖାହେଇଛି। ଦେଖନ୍ତୁ କେଡ଼େ ବଡ଼ ବଡ଼ ସିପ୍ର ମେସିନ୍ ଗୁଡ଼ାକ।
ଏଠି ମୋ ଝିଅର ହରକତ ଦେଖ। ସେଠି ଯାଇ ତା ଓଢ଼ଣୀ ଟେକିଲାଣି। ତାକୁ କିଏ ବୁଝେଇବ ସେଇଟା ଷ୍ଟାଚୁ ବୋଲି? ପାଗେଳି। ପ୍ଲିଜ୍ ଆପଣମାନେ କେବେ ସିଲଭର ସିଟି କଟକର ମ୍ୟାରିଟାଇମ୍ ମ୍ୟୁଜିୟମକୁ ଆସି ବୁଲି ଯାଆନ୍ତୁ। ଆପଣମାନେ ଆଉ ଆପଣଙ୍କ ଛୁଆମାନେ ଏଇଠୁ ବହୁତ ସାରା ଜିନିଷ ଶିଖିବାକୁ ପାଇବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆପଣମାନେ ଯଦି ଏମିତି ବୁଲାବୁଲି ଏବଂ ଓଡ଼ିଶାରେ କିଛି ହିଷ୍ଟ୍ରି ଜାଣିବାକୁ ଚାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।